ଏଇଟା ସବୁ ସନ୍ଦେହଜନକ। ମୁଁ ତ ଶୁଣିଛି ଜେଲ୍ରେ ସେ ଗୋଟେ ରାଜକୀୟ ଢଙ୍ଗରେ ଚଳୁଥିଲା ଏବଂ ତାର ସୁରକ୍ଷାକୁ କେବଳ କନେଷ୍ଟେବୁଲମାନଙ୍କୁ ସସ୍ପେଣ୍ଡ କରିଦେଲେ, ଛୋଟିଆ ଛୋଟିଆ କର୍ମଚାରୀମାନଙ୍କୁ, କିନ୍ତୁ ଜଣେ ସବ୍ ଇନ୍ସପେକ୍ଟର ରାଙ୍କର ଜଣେ ଲୋକକୁ ତାର ସୁରକ୍ଷା ଦାୟିତ୍ୱରେ ଦେବାର କଥା। ତ ସବୁ ମୋତେ ସନ୍ଦେହଗରରେ ଥିଲା ଭଳିଆ ଲାଗୁଛି। ତାର ତଦନ୍ତ ହେବାର ନିହାତି ଜରୁରୀ, ଆଉ ତଦନ୍ତରେ ଯେଉଁମାନେ ଏଥିଲାଗି ଦୋଷୀ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ସୁରକ୍ଷାକର୍ମୀ ଦିଆଗଲା ସେଇଟା ବଡ଼ ନୁହେଁ, ସୁରକ୍ଷାକର୍ମୀରେ ଜଣେ ଅଫିସର ରାଙ୍କର ଜଣେ ରହିବାର କଥା। କେବଳ କନେଷ୍ଟେବୁଲମାନଙ୍କୁ ଦେଇ ଦେଇକରି ବିଚରାମାନଙ୍କୁ ସସ୍ପେଣ୍ଡ କରିଦେବାର ଲାଗି କି ସେମାନଙ୍କର ଭୂମିକା ବି କ'ଣ ଅଛି ଯେ ତାର ବି ତଦନ୍ତ ସାପେକ୍ଷ ମୁଁ ବିଚରା ନାହିଁ କହିବାର ସେମାନଙ୍କୁ। ଆଉ ଦୁଇ ଜଣ ଡ୍ୟୁଟି କଲେ ଦୁଇ ଜଣ ରହୁଥିଲେ, ତ ଏଇଟା ହାସ୍ୟାସ୍ପଦ କଥା। ହଁ, ମୋତେ ତ ଏଇଟାକୁ ବହୁତ ସନ୍ଦେହଜନକ ଲାଗୁଛି।